ଦେଖନ୍ତୁ, କୌଳିକ ବୃତ୍ତି କହିଲେ ବିଭିନ୍ନ ଜାତିର ଲୋକଙ୍କର ବିଭିନ୍ନ ପ୍ରକାର କୌଳିକ ବୃତ୍ତି ଅଛି, କିନ୍ତୁ ଆମେ ନାପିତ ହିସାବରେ ଆମର ଯେଉଁ କୌଳିକ ବୃତ୍ତିକୁ ଆଜି ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇ ଆମମାନଙ୍କୁ ଯେଉଁ ଆଗକୁ ଆଣିଛନ୍ତି, ଯେ ଆମମାନଙ୍କର କଥା ଚିନ୍ତା କରିଛନ୍ତି, ଏ କଥା କେହି ଚିନ୍ତା କରୁନଥିଲେ। ଆଜିକା ଦିନରେ ଆମମାନଙ୍କର ଏ କୌଳିକ ବୃତ୍ତି ଧୀରେ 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 ଲୋପ ପାଉଥିଲା, କିନ୍ତୁ ସରକାରଙ୍କର ଏଇଭଳିଆ ଭାବଧାରା ଚିନ୍ତାକୁ ନେଇ ଯେଉଁ ଆମମାନଙ୍କ ପ୍ରତି ସେମାନେ ସହଯୋଗର ହାତ ବଢ଼େଇଛନ୍ତି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯେଉଁ ବିଶ୍ୱକର୍ମା ଯୋଜନା ବାହାର କରିଛନ୍ତି, ଆଉ ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ନାଇଁ, ଏଇ ଯୋଜନା ବାବଦକୁ କେହି ଚିନ୍ତା କରୁନାହାନ୍ତି, ତେଣୁ ନରେନ୍ଦ୍ର ମୋଦିଙ୍କୁ ଏଇ ଯୋଜନା ବାବଦକୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆମର ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକର୍ମା ଯୋଜନାରେ କିଛି ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ ଆଉ କ'ଣ। ଏଇ ଯୋଜନାଟା ପ୍ରଧାନମନ୍ତ୍ରୀ ମୋଦି କରିଥିବାରୁ ଆମେ ଅନେକ ଧନ୍ୟବାଦ ଦେଉଛୁ। ଆମ ଏଇ ଯେଉଁ କାରିଗରମାନଙ୍କୁ ଯେତେ ସବୁ ଅଛନ୍ତି ସେମାନଙ୍କୁ ତାଙ୍କୁ ସମସ୍ତେ ସାହାଯ୍ୟ କିଛି ପ୍ରଧାନମନ୍ତ୍ରୀ କରୁଛନ୍ତି, ତେଣୁ ତାଙ୍କୁ ଅନେକ ଧନ୍ୟବାଦ।